ସତ କହିଲେ ସବୁ ପୁଅ କ'ଣ ବୋକା? ନା ବୋକା ପୁଅମାନେ ହିଁ ପ୍ରେମ କରନ୍ତି, ସ୍ୱପ୍ନ ଦେଖନ୍ତି, ପ୍ରେମରେ ଅଜସ୍ର ଯୋଜନା ବି କରନ୍ତି। କଠିନ ବୀଜଗଣିତର ସୂତ୍ର ଖୋଜୁଥିବା ସେଇ ବୋକା ପୁଅମାନେ ହିଁ ସବୁଥର ସମ୍ପର୍କର ଦୌଡ଼ରେ ହାରିଯାଆନ୍ତି। ମୁଁ ବି ସେମିତି ଜଣେ ପୁଅ ଭାଇ, ସେଇ ପ୍ରେମରେ ହାରିଯାଇ ନିଜ ଭୁଲକୁ ଖୋଜି ହେଉଥିବା ଜଣେ ଅଲୋଡ଼ା ଆଉ ଅଜଣା ପ୍ରେମିକ। ଦିନେ ଯିଏ ମୋ ହାତରୁ ସିନ୍ଦୁର ପିନ୍ଧିବାକୁ ମନ୍ଦିର ଯାଉଥିଲା, ମୁଁ ତା ପାଇଁ ଆଜି ବନିଯାଇଥିଲି ଗୋଟେ ଅଜଣା ଚେହେରା। ଆଉ ଦିନେ ଯାହାକୁ ମୋ କାନ୍ଧରେ ମୁଣ୍ଡ ରଖିଲେ ତାକୁ କୁଆଡ଼େ ସବୁ ଶାନ୍ତି ମିଳୁଥିଲା ଆଉ ଅଚିନ୍ତା ନିଦ ଆସିଯାଉଥିଲା, ତା ପାଇଁ ମୁଁ ଆଜି ବନିଯାଇଥିଲି ଗୋଟେ ଅଚିହ୍ନା ମୁହଁ। ସତରେ କ'ଣ ମୁଁ ବୋକା ଥିଲି, ନା ସେ ମୋଠୁ ବେଶୀ ଚାଲାକ ଥିଲା? ସତରେ କ'ଣ ପ୍ରେମଟା ଅନ୍ଧ? ଥରେ ଭାବିଲେ, ଆଖି ବନ୍ଦ କରି ଭାବିବା, ଏକାନ୍ତପଣରେ ଖୋଜିବା, ତମ ଅନୁପସ୍ଥିତିକୁ ଭୋଗିବା, ଅଜାଣତରେ ପ୍ରତିଟି କଲ୍ରେ ତୁମ ନମ୍ବର ନ ଦେଖି ନିରାଶ ହେବା, ଫେସବୁକ୍ରେ ତୁମ ଫଟୋକୁ ବାରମ୍ବାର ଦେଖିବା, ତୁମେ ଆଉ କେବେ ଫେରିବନି ଭାବି ରାତି ଅଧରେ ଚମକି ଉଠିବା, କ'ଣ କେବଳ ମୋ ଅସୁରକ୍ଷିତ ଭାବନା ଥିଲା, ନା ବୋକାମି ଥିଲା? ଜାଣିପାରୁନଥିଲି। ହସୁଥିବା ଚେହେରା କେବଳ ଖୁସି ସମୟରେ ହସି ନଥାଏ, ଯେତେବେଳେ ନିଜର ଅକୁଆ ଦୁଃଖ କଷ୍ଟକୁ ଲୁଚେଇବାକୁ ଯାଇ ଦୁନିଆ ଆଗରେ ମିଛରେ ବେଳେବେଳେ ହସିବାକୁ ପଡ଼ିଥାଏ। ମୁଁ ସିନା ସେମିତି ହସୁଥିଲି, କିନ୍ତୁ ସାମ୍ନାରେ ହସୁଥିବା ଲୋକଟା ଭିତରେ କେତେ ଥିଲା ଯନ୍ତ୍ରଣା, କେତେ ଥିଲା ଦୁଃଖ। ଆଉ ଆଜି ଠିକ୍ ମୋର ସେମିତି ପରିସ୍ଥିତି। ମୁଁ ସଞ୍ଜୟ କହୁଛି ଭାଇ, ଘର ଭଦ୍ରକ। ଭଲ ପାଉଥିଲି ଯାଜପୁର ଅଞ୍ଚଳର ଗୋଟେ ଝିଅକୁ। ତା ନାଁ ଥିଲା ରାନୀ। ସାଙ୍ଗ ଘରକୁ ବୁଲିବାକୁ ଯାଇ ତା ପ୍ରେମରେ ପଡ଼ିଯାଇଥିଲି। ଆରମ୍ଭ ହୋଇଯାଇଥିଲା ତା ସହିତ ସେଇ ନୂଆ ସମ୍ପର୍କ। ସମ୍ପର୍କର ନାଁ ପ୍ରେମ ଦେଇପାର ଭାଇ। ତା ସହିତ କଥା ନହେଲେ ନିଦ ଆସିବା, ଭୋକ ନ ଲାଗିବା, କେଉଁ ଏକ ଅଜଣା ରାଜ୍ୟରେ ହଜିଯିବା, ସବୁବେଳେ ଏ ମନଟା ତାକୁ ଖୋଜିବା। ଏ ପ୍ରେମ ନଥିଲା ତ କ'ଣ ଥିଲା? କିଛି ଦିନର ଅପେକ୍ଷା ଥିଲା, ଆଉ ଆମର এই ସମ୍ପର୍କଟା ପ୍ରେମ ବୋଲି ପୁରା ଫୁଟିକି ବାହାରକୁ ଆସିଯାଇଥିଲା। ରାନୀ ଆଉ ମୋ ଭିତରେ ଦେଖା ତ ବହୁତ କମ୍ ହେଉଥିଲା, କାହିଁକିନା ମୁଁ ବାହାରେ ରହୁଥିଲି ଆଉ ସେ ତାଙ୍କ ଗାଁରେ ରହୁଥିଲା। ଯଦିଓ ବର୍ଷକୁ 2 ଥର ଦେଖା ହେଉଥିଲା, କିନ୍ତୁ ସେଇ ଦେଖା ଭିତରେ ତା ପ୍ରେମକୁ ଭଲ ଭାବରେ ପଢ଼ିପାରୁଥିଲି ଆଉ ବୁଝିପାରୁଥିଲି। ଦେଖୁ ଦେଖୁ ସମୟ ଗଡ଼ି ଚାଲିଲା, ଆଉ ପ୍ରେମକୁ 5 ବର୍ଷ ବିତିଗଲା। ହଠାତ୍ ରାନୀର କ'ଣ ହେଲା କେଜାଣି ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲା। କାରଣ ଜାଣିବାକୁ ଅନେକ ଚେଷ୍ଟା କଲି, ହେଲେ ଖୋଜି ପାଇବା ଭାରି କଷ୍ଟକର ଥିଲା। ଏପଟେ ରାନୀ ଦୂରେଇ ଯିବାର କାରଣ ଜାଣିପାରୁନଥିଲି, ସେପଟେ ରାନୀ ମୋ ଫୋନ୍ ଉଠାଉନଥିଲା। ଏମିତିକି ପ୍ରେମରେ ଧୋକା ଦେଲା ପରେ ଯାହା କରନ୍ତି, ସେ ବି ସେଇଆ କରିସାରିଥିଲା। ମାନେ ସବୁଥିରୁ ବ୍ଲକ୍ କରିସାରିଥିଲା। 5 ବର୍ଷର ପ୍ରେମ କିଛି କମ୍ ନଥିଲା ଭାଇ। କଷ୍ଟ ତ ହେଉଥିଲା, ଯନ୍ତ୍ରଣା ବି ହେଉଥିଲା, କିନ୍ତୁ ଛାତିକୁ ପଥର କରି ସହିବାକୁ ପଡ଼ୁଥିଲା। ଗୋଟେ କଥା ତ ମନ ଭିତରେ ଆସୁଥିଲା, ଲଭ୍ ଇଜ୍ ପାର୍ଟ ଅଫ୍ ଲାଇଫ୍, ନଟ୍ ହାର୍ଟ ଅଫ୍ ଲାଇଫ୍। 5 ବର୍ଷ ପୂର୍ବରୁ ସେ ଯେତେବେଳେ ମୋ ଜୀବନକୁ ଆସିନଥିଲା, ସେତେବେଳେ ତ ମୁଁ ଏକା ଏକା ଆଗକୁ ବଢ଼ୁଥିଲି। ଆଉ ଆଜି ସେ ଛାଡ଼ି ଚାଲିଗଲା ବୋଲି ଦୁଃଖ କାହିଁକି କରିବି? ଏମିତି ଅନାବନା କଥା ଭାବି ନିଜକୁ ବୁଝେଇବାକୁ ଅନେକ ଚେଷ୍ଟା କରୁଥିଲି, ହେଲେ ମନ ଭିତରେ କ'ଣ ଥିଲା କେବଳ ମୋତେ ହିଁ ଜଣାଥିଲା। ଏ ହୃଦୟଟା ତାକୁ କେତେ ଖୋଜୁଥିଲା, କେବଳ ସେ ହୃଦୟର କ୍ରୋଧକୁ ଜଣାଥିଲା। ଶେଷରେ ହାରିଯାଇଥିଲି, ଆଉ ଚୁପ୍ ହୋଇ ବସିବା ଛଡ଼ା ଆଉ କିଛି ଚାରା ନଥିଲା। ଏ କଥା ଥିଲା ପ୍ରେମରେ ହାରିଯାଇଥିବା ସଞ୍ଜୟର। ସବୁ କଥା ଶୁଣିଲି, ଆଉ ସଞ୍ଜୟକୁ କହିଲି, ସେ ଝିଅକୁ ଭୁଲି ନୂଆ ଏକ ଜୀବନ ଆରମ୍ଭ କର। ସବୁ ପ୍ରତାରିତ ପ୍ରେମିକ ଭଳି ସେ ବି ସମାନ କଥା କହିଥିଲା, ନାଇଁ ଭାଇ ପାରିବିନି। ମୁଁ କହିଲି, ମୋ ପାଖରୁ ତାହେଲେ କ'ଣ ଚାହୁଁଛ? ସେ କହିଲା, ମୋ ପାଇଁ ଗୋଟେ କାହାଣୀ ଲେଖ ଭାଇ, ସେ ଜାଣୁ ମୁଁ ତାକୁ କେତେ ଭଲ ପାଏ। ହଉ ଠିକ୍ ଅଛି, ଲେଖିଦେବି କହିଲି, ଆଉ ସେ ଫୋନ୍ଟା କାଟିଦେଲା। ଜାଣିନି ଏ କାହାଣୀ ତା ରାନୀ ପାଖରେ ପହଞ୍ଚିବ କି ନାହିଁ। ଯଦି ରାନୀ ଏ କାହାଣୀ ଶୁଣୁଥିବ, ତମ ସଞ୍ଜୟ ତମକୁ ବହୁତ ଭଲ ପାଉଛି। ତା କଥା ଥରେ ଭାବିବ, ଯଦି ସମ୍ଭବ ତାକୁ ନିଜର କରିବ। ମୁଁ ଜାଣିନି ରାନୀ କ'ଣ କରିବ, କିନ୍ତୁ ଆପଣମାନେ କମେଣ୍ଟ କରି ଜଣାଇବେ ଏ କାହାଣୀ କେମିତି ଲାଗିଲା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।